ଭାସିଗଲେ ଆମେ କଲେ ମୋ ସ୍ୱାମୀ ଖଟିକି ଖାଉଥିଲା ଆମର କିଛି ସଫଳତା ନାହିଁ। ମାନେ ହଉ ତୁମେ ନେଇକି ଯାଅ ତୁରନ୍ତ ଟିକେ ପଟିପୁଟା ବାନ୍ଧିକି ରଖନ୍ତୁ ଆମେ ନେଇକି ପଇସା ପତ୍ର ନେଇକି ଆମେ ହସ୍ପିଟାଲ ଭର୍ତ୍ତି କରିବୁ। ଏମିତି ବି କହିଲେ ଯଦି ବି କହିଲେ ତାପରେ ଦେଖା ଦେଲେଣି 2 ଦିନ 3 ଦିନ 4 ଦିନ ତାଙ୍କ ବନ୍ଧୁ ଆଇଥିଲେ ତାଙ୍କ ବନ୍ଧୁର ଦେହ ଖରାପ ହେଲେ 8 ଦିନ 7 ଦିନ ବାଦ ଆମକୁ ଫୋନ ଆପଣଙ୍କ ପରିଚୟ ଦେବେ। ମୁଁ ଶ୍ରୀ ଗଗନ ବିହାରୀ ସାହୁ, ସମ୍ପାଦକ ଉତ୍କଳ ଜନ ସେବା ସଂଗଠନ ଜଳେଶ୍ୱର। କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବାବଦରେ? ଆଜି ଆମେ ପହଞ୍ଚିଥିଲୁ ବସ୍ତା ବ୍ଲକ ରଘୁନାଥପୁର ପଞ୍ଚାୟତର ଜିଲାଜୁଳି ଗ୍ରାମରେ, ଯିଏକି ଆମର ଭାଇ ତାଙ୍କର ଗୋଟିଏ ଗୁଡ଼ ହରାଇ ଅକର୍ମଣ୍ୟ ହୋଇ ଘର ଚଳିବାରେ ବହୁତ ଅସୁବିଧାରେ ଅଛନ୍ତି। ଛୁଆ ଦୁଇଟି ପାଠ ପଢ଼ୁଛନ୍ତି। ତେଣୁ ଏହି ଅସୁବିଧା ସମୟରେ ଆମ ଉତ୍କଳ ଜନ ସେବା ସଂଗଠନ ତାଙ୍କୁ କିଛି ମାସର ରାସନ ସାମଗ୍ରୀ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ମୁଢ଼ି ଚାଉଳ, କିଛି ଲୁଗାପଟା ଏବଂ ଛୁଆଙ୍କ ପଢ଼ା ଖର୍ଚ୍ଚ ଏବଂ ମେଡ଼ିସିନ ବାବଦକୁ କିଛି ଆର୍ଥିକ ସାହାଯ୍ୟ ପ୍ରଦାନ କଲେ।